धूम्रपान स्वास्थ्य के लिए हानिकारक है। ଟିଭିରେ ଦେଉଛି। ଟିଭି ଆମେ ହଲ୍ ଯେତେବେଳେ ବି ଯାଉଛୁ, ହଲ୍ରେ କ'ଣ ଦେଖାଉଛି? ଆଗରୁ ଦେଖାଉଛି, "धूम्रपान स्वास्थ्य के लिए हानिकारक है।" ୟାକୁ ନିଅନି, ୟାକୁ ଟାଣନି, ୟାକୁ ପିଅନି, ୟାକୁ ପିଇଲେ କଲିଜା ପୋଡ଼ିଯିବ। ଆରେ, ତମ୍ବାଖୁ କଜ୍ ଦ କ୍ୟାନ୍ସର। ୟାକୁ ଖାଇଲେ କ୍ୟାନ୍ସର ହବ। ହେଲା, କ୍ୟାନ୍ସର ହେଲେ ପଇସା ଖର୍ଚ୍ଚ ହବ, ତମେ ଭଲ ହେଇପାରିବ। ତ ଟିଭିରେ ଲୋକମାନେ ଆଡ୍ ଦେଖେଇ ଦେଖେଇ ମରୁଛନ୍ତି। ହଲ୍ରେ ଗଲା ବେଳକୁ ବି ସେଠି ଆଡ୍ ଦେଖେଇ ଦେଖେଇ ମରୁଛନ୍ତି। ଲୋକମାନେ ପିଇ ପିଇକି ମରୁଛନ୍ତି। ଗୋଟେ ମିନିଟ୍ ରୁହ, ଫିଲିଙ୍ଗସଟା ଆସୁନି। ମୁଁ ଚଷମାଟା କାଢ଼ିଲେ ଫିଲିଙ୍ଗସଟା ଆସିବ। ଆମର ବିଭିନ୍ନ ପ୍ରକାର ତମ୍ବାଖୁ ଅଛି। ଗୋଟେ ହେଉଛି ଗୁଟୁକା, ଖଇନି, ଏ ମଦ, ବହୁତ ପ୍ରକାର ଆଲକୋହଲ ମିଳୁଛି। ତ ଆମେ ଅଧା ଲୋକ ଅଛନ୍ତି, ଖାଇବା ବିନା ବଞ୍ଚିଯିବେ, କିନ୍ତୁ ମଦ ପିଇକି ବଞ୍ଚି ପାରିବେନି। ମଦ ନ ପିଇକି ବଞ୍ଚି ପାରିବେନି। ମଦ ପିଇବା ଦରକାର କି? ଘରେ ସପ୍ଲାଇ ୱାଟର ଅଛି, ସପ୍ଲାଇ ୱାଟର ପିଉନ। ବାହାରେ ଥଣ୍ଡା ହେଉଛି, ଥଣ୍ଡା ପିଅ, ପେଟ ଭଲ ରହିବ। ଆଲକୋହଲ କାହିଁ ପିଉଛ? ଆଲକୋହଲ ପିଇଲେ ବା ଦେହଟା ଖରାପ ହେଇଯିବ। ଏଇ ଗୁଟକା, ତମ୍ବାଖୁ ଆଉ ଏ ସବୁ ଜିନିଷ ପାଇଁ ଅଧା ଲୋକ ମରିଯାଉଛନ୍ତି। କାହାର କେତେ କେତେ ସ୍ୱପ୍ନ ଅଛି। କିଏ କହୁଛି ମୁଁ ବଡ଼ ଡକ୍ଟର ହେବି, କିଏ କହୁଛି ମୁଁ ଇଞ୍ଜିନିୟର ହେବି, କିଏ ଚାହୁଁଛି ମୁଁ ବଡ଼ ଆକ୍ଟର ହେବି, କିଏ କ'ଣ ନାହିଁ କ'ଣ ଚାହୁଁଛନ୍ତି। ଦେଖିଲା ବେଳକୁ ସାଙ୍ଗମାନେ କ'ଣ କହିବେ? ଆ, ସାଙ୍ଗମାନଙ୍କ ସହିତ ମିଶିଲି ତ ସାଙ୍ଗମାନେ ବିୟର ମାରୁଛନ୍ତି। ଆବେ, ଆମ ଆଜିକାଲି ଛୁଆ ଟିକେ ମାରିଦେ ମାରିଦେ, ଦେହ ସର୍ଦି ହେଇଯିବ। ତା ସହିତ ଚାଗଡ଼ା ଫ୍ରି ହେଲା। ଚାଖଣା ଚାଖଣା ଟିକେ ମାରିଦେ। ହେଲା, ମଦ ପିଇବା ଷ୍ଟାଇଲ ବତେଇ ଦଉଛନ୍ତି। ହେଲା ବୁଝିଲେ? ନାକକୁ ଚିପିକି ପିଇଦବ। ହେଲେ ମଦ ସିଏ ପିଇ ସାରିଲା ପରେ ତାଙ୍କ ଦେହର ଅବସ୍ଥା ରହୁନି। ବୋପାକୁ ବୋଉ ଡାକୁଛନ୍ତି, ବୋଉକୁ ବାପା ଡାକୁଛନ୍ତି। ଭଲ ଲାଗୁଛି? ମଦ ପିଉଛ କାହିଁକି? ଅସମ୍ଭାଳ ହଉଛ କାହିଁକି? ତମେ ମଦ ପିଇବ, ଖାଲି ରୋଡ ସାରା ହଲିବ। ତମେ ହଲୁଥିବ, ତମକୁ ହଲେଇ ଦଉଥିବେ ଲୋକ। ଏଇଟା ଭଲ? ଧୂପ କାଠି ଜାଣିଛ? ଇଏ କଲେଜ ଛୁଆ ଯାଉଛନ୍ତି ପାଠ ପଢିବା ପାଇଁ। ଅଧା ପାଠ ପଢୁଛନ୍ତି, ଅଧାଙ୍କୁ ଷ୍ଟାଇଲରେ ଚଷଣା ବାନ୍ଧିକି, ସାଙ୍ଗ ଟାଣ ଟାଣ, ଟିକେ ଟାଣ, ଦେହ ଭଲ ଟାଣୁଏ। ତୁ ଶୁଣ, ବୟସ ବଡ଼ ପିଲା ନୁହନ୍ତି, 18 ବର୍ଷ ଛୁଇଁଲେ ସିଗାରେଟ ଟାଣୁଏ। ଚାଲ ସବୁ ହଲ୍ ଯିବା। ତମେ ଯୋଉ ସିଗାରେଟ ଟାଣିକି ବିନ୍ଦୁ ବିନ୍ଦୁ ଧୂଆଁ ଉଡଉନ, ସେ ସିଗାରେଟର ଧୂଆଁ ହଉଛି ବିନ୍ଦୁ ବିନ୍ଦୁ ଧୂଆଁ ନୁହଁ, ତମ ବାପା ମା ତମ ପାଇଁ ଯୋଉ କଷ୍ଟ କରିକି, ମେହନତ କରିକି ତମକୁ ପଢଉଛନ୍ତି, ତାଙ୍କର ଗୋଟା ଗୋଟା ଟୋପା ଟୋପା ରକ୍ତ ବିନ୍ଦୁ। ଯୋଉଠି ପାଇଁ ତମେ ଆଜି ଏଇ ଜାଗାରେ ଅଛ, ସେଇ ବାପା ପାଇଁ ହିଁ ତମେ ଆଜି ଆସିକି ସିଗାରେଟ ଟାଣୁଛ। ବାପା ପଇସା ଦଉଛି ପାଠ ପଢିବାକୁ, ବାପା ପଇସା ଦଉଛି ଯା ବଡ କାମ କରିବୁ, ବାପା ପଇସା ଦଉଛି ମଦ ପିଇବାକୁ? ନା ନା ନା, ବାପା ପଇସା ଦଉଛି ଫୁରଫୁର ଫୁରଫୁର ଧୂଆଁ ଛାଡିବାକୁ? ନା, ବାପା ପଇସା ଦଉଛି ବ୍ରାଉନ ସୁଗାର ପାଉଡର ଶୁଙ୍ଘିବାକୁ? ତ ବୁଝ, ହେଲା, ଏଇ ଏଇ ଜିନିଷରା ଟାଣି ଟାଣି ଜୀବନଟା ବର୍ବାଦ ହେଇଯିବ, ହେଲେ ତମେ କିଛି କରିପାରିବ? ଲାଷ୍ଟକୁ ପିଇକି ବୋଉକୁ ବାଡ଼େଇବ, ନିଜ ସ୍ତ୍ରୀକି ବାଡ଼େଇବ, ଝିଅକୁ ବାଡ଼େଇବ, ଲାଭ କ'ଣ ହବ? କିଛି ହବ ନାହିଁ। ଲାଷ୍ଟକୁ ଗୋଟେ ବଡ ଫଟୋ ଟଙ୍ଗା ହେଇକି ତା ଦେହରେ ଗୋଟେ ଭରା ଭେରାଇଟି ଫୁଲମାଳ ପଡିବ। ମୁଁ ଆଉ କିଛି କହିପାରିବିନି। ଯାହା କରିବ ତମେ ମାନେ କରିବ। ତମର କରିବାକୁ ଇଚ୍ଛା ଅଛି, ତମେ କରିବ। ମୁଁ କହିଲେ କ'ଣ ତମେ ସିଗାରେଟ ଛାଡ଼ିଦବ? ନା, ମୁଁ କହିଲେ ତମେ ଫୁରଫୁର ଧୂଆଁ ଉଡ଼ିଆ ଛାଡ଼ିଦବ? କିଛି ଛାଡ଼ିପାରିବ? ତ ତମେ ତମ ଭବିଷ୍ୟତ ତମ ହାତରେ। ତ ମୁଁ ଆଜି ସମସ୍ତଙ୍କୁ କହୁଛି, ଗୋଟେ ବି ସିଗାରେଟ ଟାଣନି, ସେ ସିଗାରେଟରୁ ଧୂଆଁ ଗୋଟେ ବି ଛାଡ଼ନି। ଟୋଟାଲ ତମ୍ବାଖୁ ନିଷେଧ ଓଡ଼ିଶା କର। ଟୋଟାଲି ଆମର ତମ୍ବାଖୁ ଟାଣିବା ଦରକାର କ'ଣ? ଦରକାର ସେଗୁଡ଼ା ଟାଣିଲେ? ସେଗୁଡ଼ା ଟାଣିଲେ ଦେହ ପରା ବର୍ବାଦ। ନିଜ ଫ୍ୟୁଚରରେ କିଛି କରିପାରିବନି। ନିଜ ଜୀବନକୁ ଭଲ ପାଅ। ଏଇ ଜୀବନଟା ଆଜି ଅଛି ବୋଲି ବହୁତ କିଛି କରିବାକୁ ଆଶା ରଖୁଛ। ଯେତେବେଳେ ଜୀବନଟା ନଥିବ, ସେତେବେଳେ ଭାବିବ, କାଶ ମୁଁ ଏଇ କାମଟା କରିଦେଇଥାନ୍ତି, କାଶ ମୁଁ ଆଉ ଟିକେ ପାଠ ପଢ଼ି ଦେଇଥାନ୍ତି, କାଶ ମୋର ଗୋଟେ ଗର୍ଲଫ୍ରେଣ୍ଡ ଥାନ୍ତା, କାଶ ମୁଁ କାହା ଗୋଟେ ପଟେଇ ଦେଇଥାନ୍ତି। ତ ସେ ଯୋଉ ଉପରେ ଯୋଉ ଗୁଟୁକା ଫୁଟୁକା ଖାଉଛ, ତା ଉପରେ ଲେଖା ହଉଛି ତମ୍ବାଖୁ ଖାଇଲେ କ୍ୟାନ୍ସର ହୁଏ। ତାକୁ ଦେଖିକି ବି ଖାଉଛ? ତାକୁ ଦେଖ ଆଉ ଖାଅନି। ମୋ କଥା ଶୁଣିକି ଯୋଉମାନେ ସୁଧୁରି ଯାଇଥାନ୍ତି, ସେମାନେ ମୋତେ କମେଣ୍ଟ ବକ୍ସରେ ନିଜ କମେଣ୍ଟ ଦେବେ। ଆଉ ମୁଁ ମୁଁ ହଁ, ମନେ ପଇଲା, ମନେ ପଇଲା, ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସେୟାର କରିବେ ଆଉ ଆଗକୁ ଆଗକୁ ବହୁତ ଫେଲେଇବେ। ଆଉ ମୁଁ ପ୍ରତି ସଣ୍ଡେ ଏଇ ଚ୍ୟାନେଲରେ ଲାଇଭ୍ ଆସୁଛି, ତ ନିଜର ଯାହା ବି କୋଶ୍ଚିନ୍ ରହିଲା, ମୋତେ ସେଇ ଲାଇଭ୍ରେ ପଚାରି ପାରିବେ ଆଉ ମୁଁ ତାର ଆନ୍ସର ସିଓର ଆପଣଙ୍କୁ। ମନେ ରହିଲା କି? ସଣ୍ଡେ 9ଟା ବେଳେ।